ସକାଳୁ ସକାଳୁ ବଡ଼ ଦାୟିତ୍ୱ ଭାଉଜଙ୍କୁ ଆଣିକି ଚା ଦେବା। ତ କ୍ୟାଣ୍ଟିନ୍ରୁ ଯାଇ ଭାଉଜଙ୍କ ପାଇଁ ଚା ଆଣିଲି, ଆଣିକି ଭାଉଜଙ୍କୁ ଚା ଦେଲି। ଭାଉଜ ତ ଏଠି ନୂଆ ସାଙ୍ଗ ବନେଇ ଦେଇଥିଲେ, ତାଙ୍କ ସହିତ କଥା ହେବାରେ ବ୍ୟସ୍ତ। ଉପରବେଳା ଭାଉଜଙ୍କ ପାଇଁ ପଇଡ଼ ଆଣିବା ପାଇଁ ମାର୍କେଟ ଯାଇଥିଲି। ମୋତେ ତ ରୋଡ଼ କ୍ରସ୍ କରି ଆସେନି, ଭୟ ବି ଲାଗୁଥିଲା, ହେଲେ କାହାକୁ କହିବି। ଆସ୍ତେ ଆସ୍ତେ ଯେମିତି ରାସ୍ତା ଖାଲି ହେଲା ଯାଇକି ପଇଡ଼ ଆଣିକି ଆସିଲି। ଭାବୁଛି ଭୁବନେଶ୍ୱରରେ ପଇଡ଼ ବିକ୍ରି କଲେ ଭଲ ହେବ। ଆମ ଆଡ଼େ 20 ଟଙ୍କାରେ ବିକ୍ରି ହେଲେ ଏଠି 40 ଟଙ୍କାରେ ବିକ୍ରି ହେଉଛି। ଭାଉଜଙ୍କୁ ଆଣି ପଇଡ଼ ପିଇବାକୁ ଦେଲି, ଭାଉଜ ତ ପୁରା ଖୁସି ଥିଲେ। ରୋଷେଇଆ ଅଙ୍କଲ ମୋତେ ଡାକିକି ଭୋଗ ଦେଲେ ଖାଇବା ପାଇଁ। ମୁଁ ତ ଯେଉଁଠିକି ଯାଏ ସେଠି ଜଲ୍ଦି ମିଶିଯାଏ, ତ ଅଙ୍କଲ ମୋତେ ଚିହ୍ନି ଯାଇଥିଲେ, ମୋତେ ଭୋଗ ଦେଲେ। ଦିଦିଙ୍କ ଘର ଘଟଗାଁ, ତ ମୋତେ କହିଲେ କି ତୁମ ନମ୍ବର ଦିଅ, ଘଟଗାଁ ଗଲେ ମୋତେ କହିବ। ଭାଉଜଙ୍କ ପାଇଁ ଖାଇବା ଆଣିବା ପାଇଁ କ୍ୟାଣ୍ଟିନ୍ ଯାଇଥିଲି, ମାଛ ହାତରେ ଟିକେ ବାର୍ତ୍ତାଳାପ କରିଦେଲି। ଅପରେସନ୍ ହେଲା ପରେ ଭାଉଜ ଆଜି ଭଲସେ କଥା ହେଉଥିଲେ। ରାଧେ ରାଧେ।